ନମସ୍କାର ଜୟ ଜଗନ୍ନାଥ। ଆମରକୁ ନନା ଆସିଲେ ପାଞ୍ଜି ପଢ଼ିଲେ, ଆଉ ଆପଣମାନେ ବି ଆସନ୍ତୁ ପାଞ୍ଜି ପଢ଼ିବେ, ଆଉ ଦେଖିବେ ବି ଶୁଣିବେ ବି, ଭଲ ଭଲ ମନେ ବି ରଖିବେ। ଆଉ ସେ କ'ଣ ପଢ଼ାଉଛନ୍ତି ଚାଲନ୍ତୁ ଦେଖିବେ। ଯଦି ଭଲ ହେଉଛି ଲାଇକ୍ ସେୟାର କମେଣ୍ଟ ସ୍ପିଚ୍ କରନ୍ତୁ। ନୂଆ ପାଞ୍ଜି ପଢ଼ିଲେ ଯେ ସାର କ'ଣ କ'ଣ ହେବ ସବୁ, କେତେ ପବନ ବର୍ଷା, କେତେ ପବନ, କେତେ ମାନେ କେଉଁଠି କେତେ କେତେ ଭାଗ ହେବ, ସମୁଦ୍ରରେ କେତେ ଭାଗ, ସ୍ଥଳଭାଗରେ କେତେ ଭାଗ, ଦେଶକୁ କେତେ ଭାଗ, କ'ଣ ସବୁ ସବୁ ବିଷୟରେ ସେ କହିଛନ୍ତି। ଏ ବର୍ଷ ନୂଆ ପାଞ୍ଜି ପଢ଼ା ହେଲା। ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଆଉ ଦେଖିଲେ ଜାଣିବେ ଏ ବର୍ଷ ନୂଆ ପାଞ୍ଜି ନନା ଆସି ପଢ଼ୁଛନ୍ତି। ଆପଣମାନେ ମନ ଦେଇ ଜମ୍ବୁ ଦ୍ୱୀପ ପୃଥିବୀକୁ 9000 ସହସ୍ର ଯୋଜନ ଲବଣ ସମୁଦ୍ର ଭେଡ଼ି ଅଛି। ପୃଥ୍ୱୀ ନାମେ ରାଜା ଥିଲେ, ତାଙ୍କର ନବପୁତ୍ର ଜନ୍ମ ହେଲେ, ଜମ୍ବୁ ଦ୍ୱୀପ ପୃଥିବୀକୁ ନବପୁତ୍ରକୁ ବାଣ୍ଟିଦେଲେ, ଏଣୁ ପୃଥିବୀ ନବଖଣ୍ଡ ମେଦିନୀ ହୋଇଲା। ସତ୍ୟ ଯୁଗ ତୃତୀୟ ବୈଶାଖ ମାସ ଶୁକ୍ଳ ପକ୍ଷ ତୃତୀୟା ଦିନ ଅକ୍ଷି ତୃତୀୟା ଦିନ ରବିବାର ଦିନ ସତ୍ୟଯୁଗ ଉତ୍ପତ୍ତି ହୋଇଥିଲା। ତତ୍ର ଅବତାର ଥିଲେ ଚତୁର୍ଥ ମତ୍ସ୍ୟକୁର୍ମ ବରାହ ନୃସିଂହାଦୟ ପୁଣ୍ୟପୂର୍ଣ୍ଣ ପାପ ନାସ୍ତି ପୁଷ୍କର ନାମ ତୀର୍ଥ ଗ୍ରହଣ ବ୍ରାହ୍ମଣା ମଜାଗତ ପ୍ରାଣ ଇଚ୍ଛା ମୃତ୍ୟୁ ଏକବିଂଶତି ଅସ୍ତ ପରିମିତ ମାନବ ଦେହ ନରଣାମ ଲକ୍ଷ ବର୍ଷ ପରମାୟୁ ସୁବର୍ଣ୍ଣ ନିମିତ ଭୋଜନ ପାତ୍ର। ସତ୍ୟଯୁଗ ରାଜା ଥିଲେ ପଳି ବେଣୁ ମାନ୍ଧାତା ପୁରୁର ବା ଧୁନ୍ଧୁମାର କୀର୍ତ୍ତି ବିଜୟ ପ୍ରଭୃତି। ସତ୍ୟଯୁଗର ତାରକ ବ୍ରହ୍ମ ନାମ ଥିଲା ନାରାୟଣଂ ପରାଦେବା ନାରାୟଣଂ ପରାକ୍ଷେରା ନାରାୟଣଂ ପରାମୁକ୍ତି ନାରାୟଣଂ ପରାଙ୍ଗତି। ତୃତୀୟ ଯୁଗ ତୃତୀୟ କାର୍ତ୍ତିକ ମାସ ଶୁକ୍ଳ ପକ୍ଷ ନବମୀ ସୋମବାର ତୃତୀୟ ଯୁଗ ଉତ୍ପତ୍ତି ହୋଇଥିଲା। ତତ୍ର ଅବତାର ସୂର୍ଯ୍ୟ ବାମନ ପର୍ଶୁରାମ ଶ୍ରୀରାମଚନ୍ଦ୍ର ପୁଣ୍ୟ ତିନି ପାଦ ପାପ ଏକ ପାଦ ଅମିଶରଣ୍ୟ ତୀର୍ଥ 14 ହାତେ ମଣିଷଙ୍କର ଉଚ୍ଚତା ଥିଲା। 10000 ବର୍ଷ ପରମାୟୁ ଥିଲା, ରୂପାପାତ୍ରରେ କାରବାର କରୁଥିଲେ। ତ୍ରେତାଯୁଗ ରାଜା ଥିଲେ ସୂର୍ଯ୍ୟ ବଂଶରାଜ ଅନୁଧେୟ ଶଗର ଅଂଶୁନାମ ଅସଂଯମ ଦିଲୀପ ଭାଗୀରଥୀ ହରିଶ୍ଚନ୍ଦ୍ର ରଘୁ ଅଜୟ ଦଶରଥ ଶ୍ରୀରାମଚନ୍ଦ୍ର ଲବକୁଶ ପ୍ରଭୃତି। ତ୍ରେତାଯୁଗରେ ଦାନ ଧର୍ମ ଅତ୍ୟଧିକ ଥିଲା। ତାରକ ବ୍ରହ୍ମ ନାମ ଥିଲା ରାମନାଡ଼ବନ୍ତ ମୁକୁନ୍ଦ ମଧୁସୂଦନ କୃଷ୍ଣ କେଶବ କଂସାର ହର ବୈକୁଣ୍ଠ ବାମନ। ଦ୍ୱାପର ଯୁଗ ତୃତୀୟ ଆଶିନ୍ୟ ମାସ କୃଷ୍ଣପକ୍ଷ ତ୍ରୟୋଦଶୀ ତିଥି ବୃହସ୍ପତି ମାସରେ ଦ୍ୱାପର ଯୁଗ ଉତ୍ପତ୍ତି ହୋଇଥିଲା। ତତ୍ର ଅବତାର ଥିଲା ଶ୍ରୀକୃଷ୍ଣ ପୁଣ୍ୟ ଅର୍ଧକୁ ପାପ ଅତି ଗୁରୁକ୍ଷେତ୍ର ତୀର୍ଥ ନାଡ଼ି ରକ୍ଷକ ବ୍ରାହ୍ମଣା ରକ୍ତାଗତ ପ୍ରାଣା ସାତାହାତେ ମଣିଷଙ୍କର ଉଚ୍ଚତା ଥିଲା ନରଣ 1000 ବର୍ଷ ପରମାୟୁ ଥିଲା। ତମ୍ବାପାତ୍ର କାରବାର କରୁଥିଲେ। ଦ୍ୱାପର ଯୁଗ ରାଜା ଥିଲେ ସାଲୁଅ ବିରାଟ ହଂସଧ୍ୱଜ କଂସଧ୍ୱଜ ବଭ୍ରୁବାହନ ରୁକ୍ମାଙ୍ଗଦ ଜରାସନ୍ଧ ଦୁର୍ଯ୍ୟୋଧନ ଯୁଧିଷ୍ଠିର ପ୍ରଭୃତି। ଦ୍ୱାପର ଯୁଗ ଲକ୍ଷଣ କ'ଣ ଥିଲା ନା ଲୋକମାନେ ବହୁତ ପ୍ରତାପ ଥିଲେ, କପଡ଼ ବାକ୍ୟ ରାଜ ବିସ୍ତାର ବେଶୀ କରିଥିଲା। ତାରକ ବ୍ରହ୍ମ ନାମ ଥିଲା ହରେ ମୁରାରେ ମଧୁକୈତ ଭାରେ ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରେ ଯଜ୍ଞେଶ ନାରାୟଣ କୃଷ୍ଣ ବିଷ୍ଣୁ ନିରାଶୟମାନ ଜଗଦୀଶ ରକ୍ଷ। କଳିଯୁଗ କୃତ୍ୟ ମାଘ ମାସ ପୂର୍ଣ୍ଣିମା ଭୃଗୁବାସରେ କଳିଯୁଗ ଉତ୍ପତ୍ତି ହୋଇଥିଲା। ତତ୍ର ଅବତାର କଳ୍କି ପୁଣ୍ୟ ଏକ ପାଦ ପାପ ତିନି ପାଦ ଗଙ୍ଗା ତୀର୍ଥ ନିରଗ୍ନିକ ବ୍ରାହ୍ମଣା ଅନୁବତାହା ପ୍ରାଣା ଶ୍ରାଦ୍ଧ ତ୍ରିରସ୍ତ ପରିମିତ ମାନବ ଦେହ ନରଣ ବିଂଶଧିକ ଶତବର୍ଷ ପରମାୟୁ। କଳିଯୁଗରେ ଭୋଜନ ପାତ୍ର ନାହିଁ, କଳୌ ରାଜନଥିଲେ ଧର୍ମପୁତ୍ର ଯୁଧିଷ୍ଠିର ଭୋଜଶେଖର ବିକ୍ରମାଦିତ୍ୟ ବିକ୍ରମସେନ ଲଡ଼ୁକସେନ ଅଗଳାସନ ନେପାଳ ଭୋପାଳ ବହିପାଳ ପ୍ରଭୃତି। କଳିଯୁଗର ଲକ୍ଷଣ କ'ଣ? ଧର୍ମଠାରୁ ଲୋକମାନେ ଦୂରେ ରହିବେ, ସତ୍ୟଠାରୁ ଦୂରେ ରହିବେ ଲୋକ, ଧର୍ମାତା ହେବେ, ଦିଜାସ୍ତା ଲବିଷା ନାରୀ ଭାଷା ମାନବା ନିବିଦ୍ୟା ପୁରୁଷ ପୃଥିବୀ କରି ଅଛି 864000 ବର୍ଷ। କଳି ଭୋଗ କରିବ ପଣା ସଂକ୍ରାନ୍ତିରୁ 5123 ବର୍ଷ। କଳି ଶେଷ ହେବ ଲକ୍ଷାଧିକ ବର୍ଷରେ 616877 ବର୍ଷରେ। ଏ ସମସ୍ତରେ ଗଣିତାଧିପତିରେ ରହିଲେ ଶନି, ବାଳକାଧିପତିରେ ରହିଲେ ବୃହସ୍ପତି, ପ୍ରତିପାଳକାଧିପତିରେ ରହିଲେ ଶୁକ୍ର, ରାଜା ରହିଲେ ମଙ୍ଗଳ, ତାଳନୀୟ ରହିଲେ ମଙ୍ଗଳ। ଏ ସମସ୍ତରେ ଶସ୍ୟାଧିପ ରକ୍ଷକ ରବି, ମେଘାଧିପ ରକ୍ଷକ ବୁଧ, ଧନାଧିପ ରକ୍ଷକ ଶୁକ୍ର, କଳାଧିପ ରକ୍ଷକ କଳାଧିପ ରକ୍ଷକ ଶନି। ଏ ସମସ୍ତରେ ମେଘର ନାମ ପୁଷ୍କର, ସୁବୃଷ୍ଟି ସର୍ବଦେଶରୁ ଶସ୍ୟପୂର୍ଣ୍ଣ ବସୁନ୍ଧରା, ପୁଷ୍କର ମେଘ ପୌଢ଼ା ଅବସ୍ଥା, ଦୁଇ ପଦ୍ମ ସୈନ୍ୟ ନେଇ ବୃଷ୍ଟି କରିବ ଦକ୍ଷିଣ ଦିଗରୁ ଗୃହର ପଶ୍ଚିମ ଦିଗେ, ଆସ୍ଥାନ କୁଶ ଦ୍ୱୀପେ, ଐରାବତ ହସ୍ତି ଜଳ ତୋଳି ବୃଷ୍ଟି କରିବ ଦୁଗ୍ଧ ସମୁଦ୍ରରୁ। ମେଘର ଲକ୍ଷଣ କ'ଣ?
ରତ୍ନ ଚୂଡ଼ାଦି ଧାନ୍ୟାଦି ପୁଷ୍ପରେ ଫଳତମହି କଣ୍ଟକିତ କପିଚ୍ଛଦ ବୁଲମୁଜଙ୍ଗିକଂ ତଥା ମୋର ପ୍ରିୟ ବକୁଳ ତ ସୂର୍ଯ୍ୟ ନା ମାଧବ ସୂର୍ଯ୍ୟବ୍ୟସ୍ତ ପୁଷ୍କର ମେଘ ବର୍ଷରେ ଅର୍ଥ ଯେଉଁ ବର୍ଷ ପୁଷ୍କର ମୁଗ ହୁଏ ସେ ବର୍ଷ ଧଳାଧନ ପଣସ କୈଥ ବୁଲ ବେଲ ମୁଗ ବିରି ଚଣା ଇତ୍ୟାଦି ଅଧିକା ହୁଏ ଚମ୍ପା ବଉଳ ପଦ୍ମାଦେବ ମଇଁ ଫୁଲ ବେଶୀ ହୁଏ ମାଗୁର କେରାଣ୍ଡି ଦଣ୍ଡିଗିରି ମାଛ ବେଶୀ ହୁଏ ଆଢ଼କ ପ୍ରମାଣ କହିବା ଆଢ଼କ ଶହେ ଯୋଜନ ମଧ୍ୟରୁ ସମୁଦ୍ରରେ 20 ଭାଗ 2 ମାଣ କୃଷକ 30 ଜଣ ମଧ୍ୟରୁ ସମୁଦ୍ରରେ 10 ଭାଗ 1 ମାଣ ଏ ସମସ୍ତରେ ପୃଥିବୀରେ ଶସ୍ୟାୟ ମୋଟ ଶୂନମାଣ 6 ବିଶ୍ୱ 8 ଗଣ୍ଡା ମାତ୍ର ଐରାବତ ହସ୍ତି ଜଳତୋଳି ବୃଷ୍ଟି କରିବ 46 ଦିନିଆ ପାଳକ ସମୁଦ୍ରରେ 48 ଦିନ ବୃଷ୍ଟି କରିବ ନଦୀ ପର୍ବତରେ 29 ଦିନ ବୃଷ୍ଟି କରିବ ଦେଶରେ 19 ଦିନ ବୃଷ୍ଟି କରିବ ପବନ କଥା କହିବା ପବନ 49 ଖଣ୍ଡରୁ ବହିବ 40 ଖଣ୍ଡ ସମୁଦ୍ରରେ 20 ଖଣ୍ଡ ନଦୀ ପର୍ବତରେ 12 ଖଣ୍ଡ ଦେଶରେ 8 ଖଣ୍ଡ ପବନ ପ୍ରବାହିତ ହେବ ବର୍ଷା 18 ଖଣ୍ଡରୁ ବର୍ଷିବ 15 ଖଣ୍ଡ ସମୁଦ୍ରରେ 8 ଖଣ୍ଡ ନଦୀ ପର୍ବତରେ 4 ଖଣ୍ଡ ଦେଶରେ 3 ଖଣ୍ଡ ବର୍ଷା ପର୍ବ ବର୍ଷାର ସଞ୍ଚାର କେଉଁ ମାସରେ କେମିତିଆ ବର୍ଷା ରହିଛି ମିଥୁନ ମାସ ସଂକ୍ରାନ୍ତି ପୁରୁଷ ଗଧରବାନ ହବଜଳ ସଞ୍ଚାର ହୀନ ଜଳ ବୃଷ୍ଟି ରହିଛି କର୍କଟ ମାସ ସଂକ୍ରାନ୍ତି ପୁରୁଷ ବ୍ୟାଘ୍ରବାନ ନଦୀ ସଞ୍ଚାର ବହୁ ଜଳ ବୃଷ୍ଟି ସିଂହ ମାସର ସଂକ୍ରାନ୍ତି ପୁରୁଷ ଅଶ୍ୱବାନ ଡାଳ ସଞ୍ଚାର ହୀନ ଜଳ ବୃଷ୍ଟି କନ୍ୟା ମାସର ସଂକ୍ରାନ୍ତି ପୁରୁଷ ବ୍ୟାଘ୍ରବାନ କୂପ ସଞ୍ଚାର ସ୍ୱଳ୍ପ ଜଳ ବୃଷ୍ଟି ତୁଳା ମାସର ସଂକ୍ରାନ୍ତି ପୁରୁଷ ଶୁକ୍ରବାହାନ ଗିରି ସଞ୍ଚାର ହୀନ ଜଳ ବୃଷ୍ଟି ଏ ତୃତୀୟରେ ସମସ୍ତରେ ମନ ମଣ୍ଡଳ କଥା ରାକ୍ଷସ କଥା କହିବା ଏ ସମସ୍ତରେ ଏ ରାକ୍ଷସ ନାମ ସମସ୍ତର 25/5/2022 ବୁଧବାର ସମସ୍ତ ମଣ୍ଡଳ ତେଣୁ ଦେଶ ପ୍ରତି ଖରାପ କହିବ ନାଗଙ୍କ ନାମ ତକ୍ଷକ ପତ୍ନୀଙ୍କ ନାମ ସୁମେଧା ମାଙ୍କ ନାମ ପିତାମହ ବିଷ୍ଣୁଙ୍କ ନାମ ହରି ଇତ୍ୟ ଦେବ ମଣ୍ଡଳ ଲଗାଣ କଥା କହିବା ଏପ୍ରିଲ 28 ତାରିଖ ଗୁରୁବାର ମେ 11 ତାରିଖ ବୁଧବାର ଜୁଲାଇ 5 ତାରିଖ ମଙ୍ଗଳବାର ଚାତୁର୍ମାସରେ ଅସୁବିଧା ସୁଧା କାଳ କଥା କହିବା ଅପ୍ରିଲ 14 ଜୁଲାଇ 9 ପର୍ଯ୍ୟନ୍ତ ଶୁଦ୍ଧ କାଳ ଜୁଲାଇ 10 ଡିସେମ୍ବର 4 ପର୍ଯ୍ୟନ୍ତ ଚାତୁର୍ମାସ ଜନିତ ଅଶୁଦ୍ଧ କାଳ ତତ୍ପରେ ଡିସେମ୍ବର 4 ପର୍ଯ୍ୟନ୍ତ ଶୁଦ୍ଧ କାଳ ଡିସେମ୍ବର 5-15 ପର୍ଯ୍ୟନ୍ତ ଶୁଦ୍ଧ କାଳ ଡିସେମ୍ବର 16 ଜାନୁଆରୀ 13 ପର୍ଯ୍ୟନ୍ତ ଖର ମାସ ଜନିତ ଅଶୁଦ୍ଧ କାଳ ଜାନୁଆରୀ 14 ମାର୍ଚ୍ଚ 14 ପର୍ଯ୍ୟନ୍ତ ଶୁଦ୍ଧ କାଳ ମାର୍ଚ୍ଚ 15 ବର୍ଷ ଶେଷ ପର୍ଯ୍ୟନ୍ତ ଅଶୁଦ୍ଧ କାଳ ତେଣୁ ଶୁଦ୍ଧ କାଳ ମଧ୍ୟରେ ଶୁଭ କାର୍ଯ୍ୟ କରିବେ ଅଶୁଦ୍ଧ କାଳ ମଧ୍ୟରେ ଶୁଭ କାର୍ଯ୍ୟ କରିବେ ନାହିଁ ଏ ସମସ୍ତରେ ଖଡ଼ଗ ଖର୍କଟ ଆଦି କଥା କହିବା ଖଡ଼ଗ ରହିଲା ମା ଦୁର୍ଗାଙ୍କ ହାତରେ କର୍କଟ ରହିଲା ଚଣ୍ଡୀଙ୍କ ହାତରେ ଗଦା ରହିଲା ଗୁରୁପଦର ଘରେ ଚକ୍ର ରହିଲା କୃଷ୍ଣଗସ୍ତେ ପିନାକ ଧନୁ ଅର୍ଜୁନ ଘରେ ଦୁଃଖ ରହିଲା ବିଷ୍ଣୁ ଘରେ ଦୁଃଖ ରହିଲା ସହଯୋଗ ଆସେ ଭଣ୍ଡାରମା ଲକ୍ଷ୍ମୀ ଆସେ ସ୍ୱର୍ଣ୍ଣ ରହିଲା ବରଣ ଘରେ ବସ୍ତ୍ର ରହିଲା ସରସ୍ୱତୀଙ୍କ ହସ୍ତେ ମରଣ ରହିଲା ଚମକ ହସ୍ତେ ବିଣା ନାରଦଙ୍କ ହସ୍ତେ ଏବଂ ଅଗ୍ନି ହନୁମାନଙ୍କ ଲାଙ୍ଗୁଳେ ରହି ବର୍ଷ ଶେଷ ହେବ ପଞ୍ଚଗ୍ରହପୁଟ କଥା କହିବା ଅକ୍ଟୋବର 26 ତାରିଖ ତୁଳା ରାଶିରେ ରାଶି ରବିଚନ୍ଦ୍ର ବୁଧ ଶୁକ୍ର କେତୁ ଏକତ୍ରିତ ହୋଇଥିବାରୁ ତୁଳା ରାଶିବାଲା ହୁସିଆର ରହିବେ ତାଙ୍କରି 7 ସକାଳ 7:14 ପର୍ଯ୍ୟନ୍ତ ସତର୍କତା ଅବଲମ୍ବନ କରିବେ ଭାଗ ସଂଖ୍ୟା କହିବା ବର୍ଷା 7 ଭାଗ ବାତ 5 ଭାଗ ଧାନ 5 ଭାଗ ଶୁକ୍ଳଧାନ 2 ଭାଗ ପିତଧାନ 1 ଭାଗ କୃଷ୍ଣଧାନ 1 ଭାଗ ରଙ୍ଗଧାନ 1 ଭାଗ ଶୀତ 17 ଭାଗ ଉଷ୍ମ 13 ଭାଗ ଦୁରାଚାର 15 ଭାଗ ମରଣ 11 ଭାଗ ଜନ୍ମ 13 ଭାଗ ପାପ 7 ଭାଗ ଶୂନ୍ୟ 5 ଭାଗ ସରସ୍ୱତୀ 6 ଭାଗ ଏବଂ ହାନି 6 ଭାଗ ଲବଣ 15 ଭାଗ ସ୍ୱର୍ଣ୍ଣ 4 ଭାଗ ରୂପା 10 ଭାଗ କାଂସ୍ୟ 9 ଭାଗ ପିତ୍ତଳ 5 ଭାଗ ଲୌହ 9 ଭାଗ ଇତି ଭାଗ ସଂଖ୍ୟା ଏ ଦୁଇଥିରେ ନାନାଦି ଏକାଦଶୀ ବ୍ରତ କଥା କହିବା ମୋହିନୀ ଏକାଦଶୀ ମେ 12 ଏବଂ ଜଳକ୍ରୀଡ଼ା ଏକାଦଶୀ ମେ 26 ନିର୍ଜଳ ଏକାଦଶୀ ଜୁନ 11 ହରିଶନ ଏକାଦଶୀ ଜୁଲାଇ 10 ନଭେମ୍ବର 4 ତାରିଖ ବଡ଼ ଏକାଦଶୀ ଅପ୍ରେଲ 16 ତାରିଖ କଥା କହିବା ପଙ୍କୋଦରା ଏକାଦଶୀ ପ୍ରଭୁଙ୍କର ବିବାହ ବ୍ରତ ସମ୍ପର୍କରେ ଏଥିରେ କହିବା ଅପ୍ରେଲ ମାସରେ ବିବାହ 17 ତାରିଖଠୁ ଆରମ୍ଭ 17-21-22-28 ମେ 3-4-13-28 20-22-27-31 ଜୁନ ମାସରେ 11-18 ଜୁଲାଇରେ 6-7 ନଭେମ୍ବର 2-26-30 ଡିସେମ୍ବରରେ 9-14 ଜାନୁଆରୀ 15-17-19-25-26-27-30 31 ଫେବୃଆରୀ ତାରିଖରେ 10-11-15-16-17-22-23-24-28 ମାର୍ଚ୍ଚରେ 1-8-9-10-11 ଅପ୍ରେଲ 21-1-8 ବ୍ରତପୟନ ଜୁଲାଇ 1-7 ବ୍ରତପୟନ ଜୁନ 26-27 ବ୍ରତପୟନ ଫେବୃଆରୀ 22-24 ବ୍ରତପୟନ ମାର୍ଚ୍ଚ 9 ବ୍ରତପୟନ ଏତଦ୍ୱ୍ୟତୀତ ଗୁହାରମ ଗୁହା ପ୍ରତିଷ୍ଠା ଦେବତା ଗଠନ ଦେବତା ପ୍ରତିଷ୍ଠା ମଧ୍ୟ ରହିଅଛି ଏ ଦୁଇଥିରେ ସମସ୍ତେ ରାଷ୍ଟ୍ରଫଳ କଥା କହିବେ ଓଡ଼ିଶା ଭାରତ ପୃଥିବୀ ସମ୍ପର୍କରେ ପ୍ରଥମେ ଓଡ଼ିଶା ସମ୍ପର୍କରେ କହିବା ଏ ବର୍ଷ ଓଡ଼ିଶା ପ୍ରତି ଶୁଭ ଅନୁକୂଳ ହେବ ଗଠନ ଦେବତା ପ୍ରତିଷ୍ଠା ମଧ୍ୟ ରହିଅଛି ଏ ଦୁଇଥିରେ ସମସ୍ତେ ରାଷ୍ଟ୍ରଫଳ କଥା କହିବେ ଓଡ଼ିଶା ଭାରତ ପୃଥିବୀ ସମ୍ପର୍କରେ ପ୍ରଥମେ ଓଡ଼ିଶା ସମ୍ପର୍କରେ କହିବା ଏ ବର୍ଷ ଓଡ଼ିଶା ପ୍ରତି ଶୁଭ ଅନୁକୂଳ ହେବ ସରକାରୀ ଦଳରେ କାର୍ଯ୍ୟ ସନ୍ତୋଷଜନକ ହେବ ବାଣିଜ୍ୟ ବ୍ୟବସାୟରେ ଶିଳ୍ପ କ୍ଷେତ୍ର ଉନ୍ନତି ପରିଲକ୍ଷିତ ହେବ ବନ୍ୟା ବାତ୍ୟାରେ ଫସଲ ବହୁତ ଧନଜୀବନ କ୍ଷୟକ୍ଷତି ହେବ ବେକାରୀ ସମସ୍ୟା ଲାଗି ରହିବ ମହିଳା ସୂତ୍ରର ବିକାଶ ଘଟିବ
ଆତଙ୍କବାଦୀ ଦମନ ପାଇଁ ସରକାର ପ୍ରଶଂସନୀୟ ହେବେ। ସ୍ୱାସ୍ଥ୍ୟ କ୍ଷେତ୍ରରେ କେତେ ଉନ୍ନତି ଦେଖାଦେବ ଏବଂ ପଡ଼ୋଶୀ ରାଜ୍ୟମାନଙ୍କ ସହ ଉତ୍ତମ ସମ୍ପର୍କ ସ୍ଥାପନ ହେବ। ଭାରତ ସମ୍ପର୍କରେ କହିବା, ବର୍ଷ ଆରମ୍ଭରୁ ରାଧା ମଙ୍ଗଳ ମନ୍ତ୍ରୀ ଶୁକ୍ରଙ୍କର ଚନ୍ଦନ ଭାରତ ପ୍ରତି ମଧ୍ୟମାବସ୍ଥା ସୃଷ୍ଟି କରିବ ଏବଂ ରାଜନୈତିକ ଦୁର୍ବଳତା ଅନୁଭବ କରିବ। କୃଷି ଉତ୍ପାଦନ ହ୍ରାସ ପାଇବ। ପ୍ରାକୃତିକ ବିପର୍ଯ୍ୟୟ ଘଟି ବହୁ ଧନଜୀବନ କ୍ଷତି ହେବ। କରୋନା ଭଳି ଅନ୍ୟ ଏକ ଅଜଣା ଭାଇରସ ଭୂତାଣୁ ଭାରତ ବର୍ଷରେ ପ୍ରଭାବ ବିସ୍ତାର କରିବ। ଆତଙ୍କବାଦୀ ଶକ୍ତିଶାଳୀ ହେବେ ଏବଂ ବିଭାଜ୍ୟ ଦ୍ରବ୍ୟର ମୂଲ୍ୟ ବୃଦ୍ଧି ଜନ ଅସନ୍ତୋଷ ସୃଷ୍ଟି କରିବ। ବିଶ୍ୱ ସମ୍ପର୍କରେ କହିବା, ନୂତନ ଗ୍ରହ ବର୍ଷ ଆରମ୍ଭ ରାକ୍ଷସ ଚମକ ଭ୍ରମଣ ସ୍ତରରେ ଅବସ୍ଥିତି ଅନୁଧ୍ୟାନ କଲେ ଜଣାଯାଏ ଯେ ବିଶ୍ୱ ପରିସ୍ଥିତି ଉଦ୍ବେଗଜନିତ ବିକାଶଶୀଳ ଦେଶମାନଙ୍କ ପ୍ରତି ବିପଦ ରହିଅଛି। ରାଜନୈତିକ ଶତ୍ରୁତା ସୃଷ୍ଟି ହେବ। ଅର୍ଥନୈତିକ ମାନ୍ଦାବସ୍ଥା ଦେଖାଦେବ। ଅଜଣା ରୋଗରେ ବହୁ ଲୋକ ଆକ୍ରାନ୍ତ ହେବେ। ଆତଙ୍କବାଦଙ୍କ ପ୍ରଭାବ ବୃଦ୍ଧି ପାଇବ। ବନ୍ୟା ବାତ୍ୟା ଭଳି ପ୍ରାକୃତିକ ବିପର୍ଯ୍ୟୟ ଘଟି ବହୁ ଧନଜୀବନ କ୍ଷତିଗ୍ରସ୍ତ ହେବ। ବୈଜ୍ଞାନିକମାନେ ବହୁ ଆଗକୁ ଯିବେ। ତୈଳ ଦର ବୃଦ୍ଧି ପାଇବ ଏବଂ ନିତ୍ୟ ବ୍ୟବହାର ଦ୍ରବ୍ୟ ସୌଖୀନ ଦ୍ରବ୍ୟର ମୂଲ୍ୟ ବୃଦ୍ଧି ହୋଇ ପଡ଼ୋଶୀ ନିର୍ଭରଶୀଳ ଦେଶମାନଙ୍କ ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଇବ। ଏତକ ବ୍ୟତୀତ ମୁଁ ଗଣନାକର ପଣ୍ଡିତ ରିତୁଦେବ ଶର୍ମା 2022-23 ମସିହାରେ ନୂତନ ପାଳକ ପଞ୍ଜିକା ପଠନ ଶେଷ କରୁଅଛି। ଜଗତନାଥ ଜଗନ୍ନାଥ ମହାପ୍ରଭୁ ବିଶ୍ୱର ସମସ୍ତ ଋତୁ ଖଣ୍ଡନ କରି ସମସ୍ତଙ୍କୁ ଏକାଦଶସ୍ଥ ଆଶୀର୍ବାଦ କରନ୍ତୁ। ବୋଲାନନ୍ଦି କବାର ନନା ପୁଅ ଏପଟେ କଣ କଣ କରୁଛୁ ବାବା? ସେ ସବୁ କଣ ଆଇସକ୍ରିମ ରଖିଛୁ ସେ ଯୋଉ ତଳେ ଆଲେଣା ତଳେ, ସେ କଣ ସବୁ ଆଣିଲୁ ଦେଖିବା? ଆଣିଲୁ ଆଇସକ୍ରିମ ପପକର୍ନ ସବୁ ଥୁଆ ହେଇଛି। ଆଣିଲୁ ଆଣିଲୁ ଏକୁଟିଆ ବସି ସେ ତାର ଖେଳୁଛି। ଆରେ ମିତ୍ର କଣ ଗୋଟେ ଷ୍ଟୋରି କହୁଥିଲୁ, କଣ ଗୋଟେ ଷ୍ଟୋରି କହୁଥିଲୁ ଏପଟେ, କଣ କହୁନଥିଲୁ ମତେ? ଆରେ ମିତ୍ର ଡାଲମା କଲାଣି, ଆପଣମାନେ ସମସ୍ତେ ଆସନ୍ତୁ ଖାଇବେ ରାତିରେ ଡାଲମା ଆଉ ପିଠା। ଡାଲମା ସହିତ ପିଠା ତ ସିଏ କଣ ଫିଲ୍ଟର ସେପଟେ ତାୱା ପାଖରେ? ହଁ ଆଣିଲୁ ଆଣିଲୁ ଦେଖିବା ଫିଲ୍ଟର, କୁନି ଫିଲ୍ଟରଟେ ବଢ଼ିଆ ହେଇଛି। Thank you.